ନମସ୍କାର, ମୋ ନାଁ ତୁଷାରକାନ୍ତ ନାୟକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆଜି ମୁଁ ଗୋଟେ ଷ୍ଟୋରି କହିବି, ଯାହାର ନାମ ହେଉଛି ଅଳୁସୁଆ ବଗ ଓ ବତକ। ଆଗରୁ ସବୁ ପକ୍ଷୀ ଧଳା ଥିଲେ, ତେଣୁ ଭଗବାନ ତାଙ୍କୁ ରଙ୍ଗୀନ କରିବାକୁ ଚାହିଁଲେ। ତେଣୁ ସେ ପକ୍ଷୀ ସବୁ ପକ୍ଷୀମାନଙ୍କୁ ସଭା ଡାକିଲେ। ସବୁ ପକ୍ଷୀ ଆସିଲେ। ପ୍ରଥମ ପାଳି ଶୁଆର ପଡ଼ିଲା। ଶୁଆ କହିଲା, ମୁଁ ସବୁଜ ରଙ୍ଗ ନେବି। ପରେ ମୟୂର ଆସିଲା। ସେ କହିଲା, ମୁଁ ସବୁ ରଙ୍ଗରୁ ଟିକେ ଟିକେ ନେବି। ସବୁଠାରୁ ଶେଷରେ କାଉ, କୋଇଲି ଆସିଲେ। ସେମାନେ ଭାବିଲେ ଯେ ଆମେ ଦୁଇ ଜଣ ସବୁ ରଙ୍ଗ ମିଶାଇ ଲଗାଇଲେ ଆମେ ବହୁତ ସୁନ୍ଦର ଦେଖାଯିବା। ତେଣୁ ସେ ଭଗବାନଙ୍କୁ ସବୁ ରଙ୍ଗ ମିଶାଇ ଦେବାକୁ କହିଲେ। ଭଗବାନ ଜାଣିଥିଲେ ଯେ ସବୁ ରଙ୍ଗ ମିଶିଗଲେ କଳା ରଙ୍ଗ ହେବ। ତେଣୁ ଭଗବାନ କାଉ ଓ କୋଇଲିକୁ କଳା ରଙ୍ଗ ଦେଲେ। ବତକ ଓ ବଗ ବହୁତ ଅଳସୁଆ ଥିଲେ। ସେ ସଭାକୁ ଯାଇନଥିଲେ। ତେଣୁ ବଗ ଓ ବତକ ସବୁବେଳେ ଧଳା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ଫଲୋ କରିବେ। ଧନ୍ୟବାଦ।